କ'ଣ କହିଲେ? ମୋ ପୁତ୍ର ଅଜୟ ମୋ ବିରୁଦ୍ଧରେ ଥାନାରେ କମ୍ପ୍ଲେନ୍ କରିଛି। ବଟ୍ ପାର୍ଟି ପ୍ରେସିଡେଣ୍ଟ ମୋତେ ଦଳରୁ ବହିଷ୍କାର କରିଛନ୍ତି। ଓ ନୋ, ମୁଁ ଅନିରୁଦ୍ଧ ପଟ୍ଟନାୟକ। ମୋ ବିରୁଦ୍ଧରେ କେହି ବି ମୁଣ୍ଡ ଉଠେଇ କଥା କହିବାକୁ ସାହସ କରିନଥିଲେ। ହେଲେ ଇଏ ତମ ବିରୁଦ୍ଧରେ ପୋଲିସ ଷ୍ଟେସନରେ ମୁଁ କମ୍ପ୍ଲେନ୍ କରିଛି। ତମେ ମୋ ସାନ ଭାଇକୁ ଅମଣିଷ କରିଦେଇଛ, ମୋ ସ୍ତ୍ରୀ ପେଟ ପିଲାଟାକୁ ଗୋଇଟା ମାରି ତମେ ତାକୁ ମାରି ଦେଇଛ, ଆଉ ଏସବୁ କଥା ମୁଁ ମିଡିଆ ଆଗରେ କହିସାରିଛି। ପରମଚାନ୍ଦ, ଅବେ ଗୃହ ଶତ୍ରୁ ହେଇ ତୁ ମୋତେ ଏକ୍ସପୋଜ୍ କରିବାକୁ ବସିଛୁ। ମୋ ଭାଇ ତତେ ଉଠେ ଆଣି ପାଳି ପଶି ମଣିଷ କଲେ। ଆରେ ମୋରି ଘରେ ରହିଲୁ, ମୋରି ଖାଇଲୁ, ଶେଷରେ ନାଗ ସାପ ହୋଇ ତୁ ମୋତେ ଚୋଟ ମାରିବାକୁ ବସିଛୁ। ଏ ମୋ ଅନିରୁଦ୍ଧ ପଟ୍ଟନାୟକ, ନେମ୍ ଇଜ୍ ଗ୍ୟାରେଣ୍ଟି ରେକର୍ଡ, ପବ୍ଲିକ କହିବେ। ଦାଦା, ମୋ ବିରୁଦ୍ଧରେ ଯେ ମୁଣ୍ଡ ଉଠେଇ କଥା କହିବାକୁ ସାହସ କରିଛି, ମୁଁ ତାକୁ କେବେ ବଞ୍ଚିବାକୁ ଦେଇନି। ଆଜି ମୁଁ ତୋତେ ଛାଡ଼ିଦେବି। କ'ଣ କହିଲ ପୁଅ? ମୁଁ ପୁଣି ତମ ପୁଅ, ତମ ପୁଣି ମୋ ବାପା? ହଜାର ତୋ ମାକୁ ଅବିବାହିତ ବେଳେ ସିଏ ତତେ ଜନ୍ମ କରି ଡଷ୍ଟବିନ୍କୁ ଫୋପାଡ଼ି ଦେଇଥିଲା କି ନାହିଁ ପଚାର, ପଚାର ତୋ ମାକୁ। କ'ଣ କହିଲ, କ'ଣ କହିଲ ତମେ? ଇଏ ଇଏ କ'ଣ? ସେଇ ସେଇ ପୁଅ ଯାହାକୁ ତମ ବାପା ତମ କୋଳରୁ ଉଠେଇ ନେଇ ମେଡିକାଲର ଡଷ୍ଟବିନ୍କୁ ଫୋପାଡ଼ି ଦେଇଥିଲେ। ମୋ ଭାଇ ଡଷ୍ଟବିନ୍ ଉଠେଇ ଆଣି ଆକୁ ପାଳି ପୋଷି ମଣିଷ କଲେ। ହେଲେ ମୁଣ୍ଡକୁ ହାତ ପାଇଗଲା ପରେ ସିଏ ମୋ ସହିତ ଟକ୍କର ଦେବାକୁ ବସିଛି। ନେମ୍ ଇଜ୍ ଗ୍ୟାରେଣ୍ଟି। ମୋ ବିରୁଦ୍ଧରେ ଯିଏ ମୁଣ୍ଡ ଉଠେଇ ସାହସ କରିବାକୁ ଚେଷ୍ଟା କରିଛି, ରେକର୍ଡ ପବ୍ଲିକ କହିବ। ବୁଝେଇ ଦିଅ, ବୁଝେଇ ଦିଅ ତାକୁ। ତାମାନେ ତମେ ମୋର ସେଇ ମା ଯିଏ ମୋତେ ଜନ୍ମ ଦେଇସାରେ ଆଉ ଥରେ ସୁଖରେ ସଂସାର କରିବା ପାଇଁ ମୋତେ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲା। ନାଇଁ ରେ ଧନୁ, ନାଇଁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ମୋତେ ବିଶ୍ୱାସ କର। ମୁଁ ମୋ ବେହୋସ ଅବା ଅବସ୍ଥାରେ ମୋ ଡାଡି ଥାଉ, ମୋତେ ବୁଝେଇବା ଦରକାର ନାହିଁ। ଆଜି ଯେ ମୁଁ ତୁମକୁ ମା ଭାବି ପୂଜା କରି ଆସୁଥିଲି, ହେଲେ ଆଜି ତୁମ ଅସଲ ରୂପଟା ଦେଖିସାରିବା ପରେ ତୁମକୁ ମା ବୋଲି ଡାକିବା ପାଇଁ ମୋତେ ଘୃଣା ଲାଗୁଛି। ଘୃଣା ଡାକନି, ଡାକନି ମୋତେ ତୁମେ, ମୋ ନା ତୁମେ ତୁମ ମୁହଁରେ ଧରନି। ତୁମକୁ ମୋ ଆଖି ସାମ୍ନାରେ ଦେଖିସାରିବା ପରେ ତୁମ ପ୍ରତି ମୋର ଘୃଣା ଆସୁଛି, ଘୃଣା। ମୁଁ ତୁମକୁ ହାତ ଚଳୁଛି, ଯେତେ ଶୀଘ୍ର ପର୍ଯ୍ୟନ୍ତ ତୁମେ ଏଠୁ ଚାଲିଯାଅ, ଚାଲିଯାଅ ତୁମେ। ନାଇଁ ରେ ଧନୁ, ନାଇଁ, ତୁ ସେମିତି କହନି, ସେମିତି କହନି ରେ ବାବା, ସେମିତି କହନି ତୁ ମୋତେ, ମୋତେ ବିଶ୍ୱାସ କର। ତୋତେ ଜୀବିତ ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ଭାବିନଥିଲି। ଆଜି ଆଜି ତୋତେ ପାଖରେ ପାଇ ଆରେ ଧନୁ, ମୋ କୋଳ କୁହ, 20 ବର୍ଷ ପରେ ମୁଁ ଆଜି ତତେ ଦେଖୁଛି। ଆରେ ଧନୁ, ମୋ କୋଳ କୁହ, ଛୁଅନି ମୋତେ। ଯୋଉ ମା ମାନେ ଠିକ ତମରି ପରି, ତମରି ପରି ବାହାଘର ପୂର୍ବରୁ ମୋ ଭଳି ସନ୍ତାନକୁ ଜନ୍ମ ଦିଅନ୍ତି ଆଉ ତାକୁ ରାସ୍ତା କଡ଼କୁ ଫୋପାଡ଼ି ଦିଅନ୍ତି, ସେଭଳି ମା ମାନଙ୍କୁ ମା ଡାକିବା ପାଇଁ ମୋତେ ଘୃଣା ଲାଗୁଛି, ଘୃଣା। ଆଇ ହେଟ୍ ୟୁ ମ୍ୟାଡମ୍, ଆଇ ହେଟ୍ ୟୁ, ଆଇ ହେଟ୍ ୟୁ ମ୍ୟାଡମ୍, ଆଇ ହେଟ୍ ୟୁ। ଅଜୟ, ଅଜୟ, ଆରେ ମୋ କଥା ଶୁଣ।
ईस्टर्न ओपेरा, ईस्टर्न ओपेरा।